ତାପରେ ଫଟୋସପ୍ ର ଟୁଲ୍ସ ରେ ଆସୁଛି ରେକ୍ଟାଙ୍ଗଲ ଟୁଲ୍। ଏ ରେକ୍ଟାଙ୍ଗଲ ଟୁଲ୍ ଉପରେ ମୁଁ ଯଦି ରାଇଟ୍ କ୍ଲିକ୍ କରୁଛି, ପ୍ରଥମରେ ଆସୁଛି ରେକ୍ଟାଙ୍ଗଲ ଟୁଲ୍, ତାପରେ ରାଉଣ୍ଡେଡ୍ ରେକ୍ଟାଙ୍ଗଲ ଟୁଲ୍, ତାପରେ ଏଲିପ୍ସ ଟୁଲ୍, ତାପରେ ପଲିଗନ ପଲିଗନ ଟୁଲ୍, ଲାଇନ୍ ଟୁଲ୍, କଷ୍ଟ୍ୟୁମ୍ ସେପ୍ ଟୁଲ୍। ତ ରେକ୍ଟାଙ୍ଗଲ ଟୁଲ୍ ରେ ମୁଁ ଯେତେବେଳେ କ୍ଲିକ୍ କରିକି ଏଇଠି ମାଉସ୍ ର ବାମ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣୁଛି, ତ ଏଇଟା ଗୋଟେ ବକ୍ସ ଟାଇପ୍ ର ହେଇଯାଉଛି। ତ ବର୍ତ୍ତମାନ କଳା ବକ୍ସ ଏଇଟା ହେଇକି ରହିଲା, ତା ସହିତ ଗୋଟେ ଲେୟାର ମଧ୍ୟ ଏଠି କ୍ରିଏଟ୍ ହେଇଗଲା। ଦେଖନ୍ତୁ ଏଠି ମୁଁ ଯେତେବେଳେ ଏଠି ଏକ୍ସାମ୍ପଲ୍ ପାଇଁ ମୁଁ ଆଉ ଗୋଟେ ଏଠି କ୍ରିଏଟ୍ କରୁଛି, ତ ଦେଖନ୍ତୁ ଏଠି ଆଉ ଗୋଟେ ଲେୟାର ଅଟୋମେଟିକ ଭାବରେ କ୍ରିଏଟ୍ ହେଇଯିବ। ଏଟା ହେଲା ସେପ୍ ୱାନ୍, ଏଟା ହେଲା ସେପ୍ ଟୁ। ତ ମନେ କରନ୍ତୁ ଏଇ ଯେଉଁ କଳା କଲର ବଦଳରେ ମୁଁ ଆକୁ ଅନ୍ୟ କଲର ଦେବା ପାଇଁ ଚାହିଁବି, ତ ଏଠି ମୁଁ ଡାଇରେକ୍ଟ ଆକୁ ପୂର୍ବରୁ ଯେମିତି ମ୍ୟାଜିକ୍ ୱାଣ୍ଡ ଟୁଲ୍ ଦ୍ୱାରା ଆମେ ସିଲେକ୍ଟ କରିକି କିମ୍ବା କ୍ଲିକ୍ କରିକି କଲର ଫିଲ୍ କରୁଥିଲେ, ଏଟା ସେଇଟା ଏମିତି ହେଇପାରିବ ନାହିଁ। ତ ଆକୁ କଲର ଫିଲ୍ କରିବା ପାଇଁ ଆକୁ ଏଇଠି କ୍ଲିକ୍ କରିବା ପାଇଁ ପଡ଼ିବ। ଏ ଜାଗାରେ ଯଦି ଆମେ ଡବଲ କ୍ଲିକ୍ କରିବା, ଏଠି ଯେଉଁ ଦେଖୁଛନ୍ତି ଲେୟାର ଥମ୍ବନେଲ୍, ଏଇଠି ଡବଲ କ୍ଲିକ୍ କରିବା, ତାର ପିଙ୍କ ଏ ସଲିଡ୍ କଲର ପାଇଁ ଅପସନ୍ ଆସିବ। ତାପରେ ଏଇଠୁ ମୁଁ ମନେ କରନ୍ତୁ ରେଡ୍ କଲର କରିବି, ତାପରେ ଓକେ ରେ କ୍ଲିକ୍ କରୁଛି, ଏଇଟା ନାଲି ହେଇଗଲା। ତାପରେ ମନେ କରନ୍ତୁ ଏ ଲେୟର କୁ ମୁଁ ସେପ୍ ୱାନ୍, ଅର୍ଥାତ ଏଇଟା ଏଇ ଯେଉଁ ବଡ ଲେୟର କୁ ସେପ୍ ୱାନ୍ କୁ ସିଲେକ୍ଟ କରୁଛି, ଏଇଠି ଡବଲ କ୍ଲିକ୍ କରୁଛି। ତ ମନେ କରନ୍ତୁ ଏଇଟା ମୁଁ ୟେଲୋ କଲର କରିବି, ଏଇଠି କ୍ଲିକ୍ କରୁଛି, ଓକେ ରେ କ୍ଲିକ୍ କରେ, ଏଇଟା ଡାଇରେକ୍ଟ ୟେଲୋ କଲର ହେଇଗଲା। ତାପରେ ସେଇ ଫର୍ମୁଲାରେ ମଧ୍ୟ ଆପଣ ରାଉଣ୍ଡେଡ୍ ରେକ୍ଟାଙ୍ଗଲ ଟୁଲ୍ ରେ କ୍ରିଏଟ୍ କରିକି ଏମିତି ଡିଜାଇନ୍ କରିପାରିବେ। ତ ୟାର କୋଣ ଗୁଡିକ ସାମାନ୍ୟ ବଙ୍କା ହେଇକି ରହିଛି, ଲକ୍ଷ୍ୟ କରନ୍ତୁ। ଆକୁ ମୁଁ ଯଦି ଅନ୍ୟ କଲର କରିବା ପାଇଁ ଚାହିଁବି, ତ ଏଇଠୁ ଡବଲ କ୍ଲିକ୍ କରିବି, ତାପରେ ମନେ କରନ୍ତୁ ଏଇ ଯେଉଁ ବ୍ଲୁ କଲର ଏଠି ମୁଁ କରିବା ପାଇଁ ଚାହୁଁଛି, ତ ଏଇଠୁ ଓକେ ରେ କ୍ଲିକ୍ କରୁଛି, ତ ଏଇଟା ବ୍ଲୁ ହେଇଗଲା। ତାପରେ ଆସୁଛି ଏଲିପ୍ସ, ଏଲିପ୍ସ ଟୁଲ୍। ଏଲିପ୍ସ ଟୁଲ୍ ହେଉଛି ଗୋଟେ ରାଉଣ୍ଡେଡ୍ କର୍ଣ୍ଣର, ରାଉଣ୍ଡେଡ୍ ବକ୍ସ ପକେଇବା ପାଇଁ, ରାଉଣ୍ଡେଡ୍ ସେପ୍ କରିବା ପାଇଁ। ତାପରେ ୟାର କଲର ମୁଁ ଚେଞ୍ଜ କରୁଛି, ଏଠି ମନେ କରନ୍ତୁ ଏଇ କଲରଟା ମୁଁ ଦେବି, ତାପରେ ଓକେ ରେ କ୍ଲିକ୍ କରୁଛି। ତାପରେ ଆସୁଛି ପଲିଗନ ଟୁଲ୍। ପଲିଗନ ଟୁଲ୍ ରେ ଯଦି କ୍ଲିକ୍ କରୁଛି, ତାର କର୍ଣ୍ଣର ଗୁଡିକ ଅଲଗା ଡିଜାଇନ୍ ହେଇକି ଆସିବ, ତ ଏଇଠି ମୁଁ ତାହେଲେ କ୍ଲିକ୍ କରୁଛି, ୟାର କଲର ମନେ କରନ୍ତୁ ଚେଞ୍ଜ କରିବି, ତ ଏଠି ଡବଲ କ୍ଲିକ୍ ଏଇ କଲର କୁ ମୁଁ ଚୁଜ୍ କରୁଛି, ତାପରେ ଓକେ ରେ କ୍ଲିକ୍ କରୁଛି। ତାପରେ ଆସୁଛି ଲାଇନ୍ ଟୁଲ୍। ଲାଇନ୍ ଟୁଲ୍ ରେ କ୍ଲିକ୍ କରୁଛି ଯେତେବେଳେ, ଏଇଟା ଗୋଟେ ଗାର ଏଠି ଟାଣି ପଡ଼ିଯିବ। ତାପରେ ଆସୁଛି କଷ୍ଟ୍ୟୁମ୍ ସେପ୍ ଟୁଲ୍। କଷ୍ଟ୍ୟୁମ୍ ସେପ୍ ଟୁଲ୍ ଏଠି ମୁଁ ଯଦି କ୍ଲିକ୍ କରୁଛି, ତାର ଅନ୍ୟ ଅପସନ୍ ଏଠି ଆସୁଛି, ଏଠି ଦେଖନ୍ତୁ ଗୋଟେ ଷ୍ଟାର ପରି ଆସୁଛି, ତାପରେ ସେପ୍ ରେ ଆସୁଛି ଏ ଯେଉଁ ତୀର ଚିହ୍ନ, ଏଠି ବିଭିନ୍ନ ପ୍ରକାର ଚିହ୍ନ ଆପଣ ଦେଖିପାରିବେ। ମନେ କରନ୍ତୁ ମୁଁ ଏଇଟାକୁ ଏଠି କ୍ଲିକ୍ କ୍ଲିକ୍ କରୁଛି, ତାପରେ ଏଠି ଟାଣି ଦଉଛି, ତ ଇଏ ଗୋଟେ ସେପ୍ ହେଇଯାଉଛି। ତ ଏମିତି ବିଭିନ୍ନ ପ୍ରକାର ସେପ୍ ଏଠି ଅଛି, ଆପଣ ଏଠି କ୍ରିଏଟ୍ କରିପାରିବେ।